ନମସ୍କାର ସାଙ୍ଗମାନେ, ହଙ୍ଗର ପ୍ଲେସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ରଜ ଉପଲକ୍ଷେ ଗୋଟିଏ ନୂଆ ପ୍ରକାରର ପୋଡ଼ ପିଠା ତିଆରି ଶିଖିବା। ଏଇଟାକୁ ନା ଆପଣଙ୍କୁ ଜନ୍ତିବାକୁ ପଡ଼ିବ, ନା ଆଗରୁ ପ୍ରିମିକ୍ସ କରି ରଖିବାକୁ ପଡ଼ିବ। ଏଇଟା ଇନଷ୍ଟାଣ୍ଟ ବନିଥାଏ, ବହୁତ କମ୍ ସମୟରେ ଝଟପଟ ବନିଯିବ ଆଉ ଖାଇବାକୁ ବି ବହୁତ ସୁଆଦିଆ ଲାଗିଥାଏ। ପାଟିରେ ପୋଡ଼ୁ ପୋଡ଼ୁ ଯେମିତି ମିଳେଇଯିବ। ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ବନିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ଜାଲିଦାର ବନିକରି ତିଆରି ହେବ। ଏହାକୁ ବନେଇକି ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିବେ, ସେମାନେ ବି ବହୁତ ହି ଖୁସି ହେବେ। ଚାଲନ୍ତୁ, ଏହି ପିଠାର ପ୍ରସ୍ତୁତି ପ୍ରଣାଳୀ ସବୁ କ'ଣ କ'ଣ ଜାଣିବା। ଆମେ ଗୋଟେ ମୁଁ ଗୋଟେ ପାତ୍ର ଆଗେ ନେଲି। ସେଥିରେ ଗୋଟେ କପ୍ ଅରୁଆ ଚାଉଳ ନେଇଯାଇଛି। ଅରୁଆ ଚାଉଳକୁ ଆପଣ ଭଲ ଭାବରେ ଚକଟି ଚକଟି ଧୋଇବେ, ଯେମିତି ମୁଁ ଧୋଉଛି। ଆକୁ ମୁଁ ପାଣି ଦେଇଦେଲି ଆଉ ଭଲସେ ତା'ର ଷ୍ଟାର୍ଚ ଯିବା ପର୍ଯ୍ୟନ୍ତ ମୁଁ ତାକୁ ମଚି ମଚି ଧୋଇବି। ତାକୁ ଧୋଇକରି ମୁଁ ପରିଷ୍କାର କରିନେଲି। ଏବେ ସେଥିରେ ଆଉ ଅଳ୍ପ ପାଣି ଦେଇକରି ତାକୁ ମୁଁ ରେଷ୍ଟରେ ଛାଡ଼ିଦେବି। ତାକୁ 2-3 ଘଣ୍ଟା ପର୍ଯ୍ୟନ୍ତ ରଖିଦେଲେ ସେ ବତୁରି ଯିବ। ଏବେ ଆମର ଦେଖନ୍ତୁ, ଚେକ୍ କରିବା। ଦେଖନ୍ତୁ, ଏଇଟା ପୁରା ବତୁରି ଯାଇଛି। ଏବେ ୟାର ଗୋଟେ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ, ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ତାକୁ ଚାଉଳ ଗୁଡ଼ିକ ଛାଣିକରି ସେଥିରେ ଦେଇଦେବା। ଆଉ ତିନିଟା ଗୁଜୁରାତି ମୁଁ ଏଠି ନେଇଛି। ଅଳ୍ପ ଟିକେ ଜିରା ନେଇଛି, ଗୋଟେ ଚାମଚ ହେବ ଗୋଟେ ମାନେ ଜିରାକୁ ନେଇଛି। ଆଉ ସେଥିରେ ମୁଁ ଦରକାର ଯେତିକ ପାଣି ଦରକାର, ଆବଶ୍ୟକ ମୁତାବକ ପାଣି ନେଇ ତାକୁ ମୁଁ କଭର୍ ଦେଇଦେଲି। ଆଉ ତା'ର ଗୋଟେ ସ୍ମୁଥ୍ ପେଷ୍ଟଟେ ତିଆରି କରିଦେବା। ଦେଖନ୍ତୁ, ପୁରା ସ୍ମୁଥ୍ ପେଷ୍ଟଟେ ମୁଁ ଏଠି ତିଆରି କରିଛି। ଖଦଡ଼ା ରଖିବେ ନାହିଁ ଆଉ ଏମିତି ପତଳା ପୁରା ତିଆରି କରିବେ ତା'ର ଘୋଳଟିକୁ। ଏବେ ମୁଁ ଗ୍ୟାସ୍ଟିକୁ, ଷ୍ଟୋଭ୍ଟିକୁ ଅନ୍ କରି ସେଥିରେ ଗୋଟେ ସସ୍ପେନ୍ଟା ନେଲି। ଆଉ ଏଠି 200 ଗ୍ରାମ ହେବ ମୁଁ ଗୁଡ଼କୁ ନେଲି ମେଲ୍ଟ ହେବା ପାଇଁ। ଏବେ ତାକୁ ଆମେ ଛାଡ଼ିଦେବା। ସେଥିରେ ମୁଁ ଗୋଟେ କପ୍ ପାଣି ଦେଲି ଆଉ ଜଷ୍ଟ ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ତାକୁ ଏମିତି ଗୋଳେଇ ଦେବି। ଦେଖନ୍ତୁ, ଗୁଡ଼ ସବୁ ମେଲ୍ଟ ହେଇଗଲାଣି। ମୁଁ ଏବେ ଗୋଟେ ବଡ଼ ଜାଗାଟା ନେଲି। ସେ ଯେଉଁ ବାଟି କରି ରଖିଥିଲି ଘୋଳ, ସେଥିରେ ମୁଁ ସବୁ ଢାଳିଦେଲି। ଆଉ ଗୁଡ଼ ଗୁଡ଼ିକ, ଗୁଡ଼ର ଯେଉଁ ଲିକ୍ୱିଡ଼ ଗୁଡ଼ଟିକୁ ମୁଁ ଏଠି ଛାଣିକରି ତା ଭିତରେ ନେଇନେଲି। ତାକୁ ଟିକେ ମୁଁ ମିଶାଇ ଦେବି। ଆଉ ସେଥିରେ କିଛି ଏକ୍ସଟ୍ରା ଏଡ଼୍ କରିବା ଆମେ। ଅଳ୍ପ ଟିକେ ଲୁଣ ଦେଲି, କାହିଁକିନା ପିଠାରେ ଟିକେ ଲୁଣ ଦେଲେ ଭଲ। ଆଉ 1/4 ବେକିଂ ସୋଡ଼ା ପାଉଡ଼ର ଟିକେ ନେଲି ବା 2 ଚୁଟକି ବେକିଂ ସୋଡ଼ା। ତାକୁ ଗୋଟେ ଭଲ ଭାବରେ ଆମେ ଗୋଳେଇ ଦେବା। ତାପରେ ମୁଁ ତାକୁ ସାଇଡ଼୍ରେ ରଖିଲି। ପୁଣି ଗ୍ୟାସ୍ ଷ୍ଟୋଭ୍ ଅନ୍ କରି ମୁଁ ସେଥିରେ ଗୋଟେ ପ୍ରେସର୍ କୁକର୍ଟେ ବସେଇବି। ମନେ ରଖିବେ, ଏଇଠି ହେଭି ଗ୍ୟାସ୍ ବାଲା ୟୁଟେନ୍ସିଲ୍ ହିଁ ୟୁଜ୍ କରିବେ। ଆଉ ମୁଁ ସେଥିରେ କିଛି ଘିଅ ଦେଲି। ଗୁଆ ଘିଅ ଏଇ ପିଠା ଗୁଡ଼ିକର ଦେବେ। ଆଉ ଖଣ୍ଡ ଖଣ୍ଡ କରି କିଛି କାଜୁ କାଟିକରି ନେଇଛି ଆଉ ନଡ଼ିଆକୁ ବି ସେମିତି ଖଣ୍ଡ ଖଣ୍ଡ କରି କାଟିକରି ନେଇଛି। ସେଥିରେ ସବୁ ଦେଇଦେଲି। ତାକୁ ଟିକେ ଅଳ୍ପ ଟାଇମ୍ ମୁଁ ଭାଜିବି, ଯେମିତି ନଡ଼ିଆ ଆଉ କାଜୁର ଗୋଟେ ସୁନ୍ଦର ସ୍ମେଲ୍ଟେ ଆସିବା ପର୍ଯ୍ୟନ୍ତ। ଏବେ ହେଇ ଆସିଲାଣି, ମୁଁ ଭାଜିଗଲାଣି। ସେ ଯେଉଁ ମିଶ୍ରଣଟାକୁ ମୁଁ ନେଇଥିଲି, ଆଉ ଟିକେ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ କରି ମୁଁ ସେଥିରେ ଏବେ ସବୁ ମିଶ୍ରଣ ତକ ଢାଳିଦେବି। ଫ୍ଲେମ୍ ମିଡ଼ିୟମରୁ ଲୋ ରଖିବେ, ବେଶୀ ହାଇ ରଖିବେନି। ତାପରେ କଭର୍ଟି ଦେଇଦେବି। ଲିଡ୍ କଭର୍ କରିସାରିଲା ପରେ ତା ଉପରେ ଯେଉଁ ହୁଇସିଲ୍ଟାକୁ ମୁଁ କାଢ଼ିଦେବି। ଏଇଟାକୁ ଅତି କମରେ 5ରୁ 10 ମିନିଟ୍ ରଖିବେ। ଦେଖନ୍ତୁ, ମୁଁ ରଖି ସାରିଲା ପରେ ପୁଣି ଚେକ୍ କରୁଛି। ଗୋଟେ ଛୁରୀ ଇନସର୍ଟ କରି ମୁଁ ଦେଖିଲି, ଛୁରୀରେ କିଛି ଲାଗୁନି। ଏହାର ଅର୍ଥ ପିଠାଟି ଆମର ସିଝି ଯାଇଛି। ୟାକୁ ଏବେ ମୁଁ ଗୋଟେ ଘଣ୍ଟା ଛାଡ଼ିଦେବି, ଯାହାଦ୍ୱାରା କି ସେଇଟା ଥଣ୍ଡା ହେବ। ଥଣ୍ଡା ହେଇସାରିଲା ପରେ ମୁଁ ଦେଖାଉଛି। ଦେଖନ୍ତୁ, ସାଇଡ଼୍ ଅଲରେଡ଼ି ଛାଡ଼ି ଆସିଲାଣି। ତଥାପି ସ୍ପେଚୁଲାର ସାହାଯ୍ୟରେ ମୁଁ ଟିକେ ଛଡ଼େଇ ନେଇ ପିଠାଟିକୁ କାଢ଼ି ନେବି। ଦେଖନ୍ତୁ, ପିଠାଟି କେଡ଼େ ସୁନ୍ଦର ପୋଡ଼ି ହୋଇଛି। ଆଉ ବଢ଼ିଆ କୁକ୍ ହେଇଯାଇଛି। ଦେଖନ୍ତୁ, ଚାପିଲା ବେଳକୁ ପୁରା ସ୍ପଞ୍ଜ, ପୁରା କେକ୍ ଭଳିଆ ଦେଖାଯାଉଛି। ଗୋଟେ ଖଣ୍ଡ ମୁଁ କାଟିକରି ଆପଣଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ କେମିତି ଜାଲିଦାର ଆଉ ସ୍ପଞ୍ଜ ଭଳିଆ ହେଇଛି। ଏଇଟା ପାଟିରେ ପକଉ ପକଉ ମିଳେଇଯିବ। ଏତେ ସୁନ୍ଦର ହେଇଛି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପୁରା ସ୍ପଞ୍ଜ ଭଳିଆ ହେଇଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ହେତୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।